ଆସନ୍ତୁ କରିବା ପୋଇ ବେସର ବା ଆକୁ ପୋଇ ଚଡ଼ଚଡ଼ି ବି ଗୋଟେ ଗୋଟେ ଜାଗାରେ କୁହନ୍ତି। ଏବେ ଆମେ ପରିବା ସବୁ କାଟି ସାରିକି ଗୋଟେ କଡ଼େଇ ବସେଇକି ସେଥିରେ ଆମେ ସୋରିଷ ତେଲ 2 ଚାମଚ ଦେବା। ସେଥିରେ ଫୁଟଣ ପକାଇବା। ଫୁଟଣ ପକାଇ ସାରିକି ପ୍ରଥମେ ପୋଇକୁ ପକାଇବା। ପୋଇ କିଛି ସମୟ 2-3 ମିନିଟ୍ ଏପଟ ସେପଟ କଲା ପରେ ଟିକେ ନାଲି ହେଇଗଲା ପରେ ସେ ତାପରେ ଆମେ ପୋଇ ପତ୍ରକୁ ପକାଇକି କିଛି ସମୟ ଘୋଡ଼େଇ ଦେବା। ଏପଟେ ମସଲା ବାଟିକି ରେଡ଼ି କରିବା ଆଉ ପରିବା ବି କାଟିଦେବା। ପୋଇ ଦେଖନ୍ତୁ ଟିକେ ପୋଇ ପତ୍ର ଗୁଡ଼ା ସାଙ୍କୁଟି ଗଲାଣି। ଏବେ ଆଉ ସବୁ ପରିବା ପକାଇକି ଆମେ ତାକୁ ନାଲି ନାଲି କରିକି ଟିକେ ଭାଜିବା ଆଉ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଦେଇଦେବା। ତାପରେ ଘୋଡ଼େଇ ଘୋଡ଼େଇକି ତାକୁ 2-3 ମିନିଟ୍ ଭାଜିବା। ଭାଜିଲା ପରେ ସେଥିରେ ଗୋଟେ ବଡ଼ ଟମାଟୋ ଦେବା। ଟମାଟୋ ପରେ ପରେ ବେସର ଯେଉଁ ବାଟିକି ରଖିଥିବା ତାକୁ ଦେଇକି ଆମେ ଭାଜିବା। ଯେମିତି ବେସରଟା ଟିକେ ହେଇ ଆସିବ ତାପରେ ପାଣି ଦେଇକି ଆପଣଙ୍କ ମୁତାବକ ପାଣି ଦେଇକି ତାକୁ 5ରୁ 7 ମିନିଟ୍ ଫୁଟିବାକୁ ଦେଇଦେବା। ଦେଖିବେ ଫୁଟିଗଲା ପରେ ବାଇଗଣକୁ ଆମେ କାଟିକି ଅଲଗା ରଖିଥିଲେ ତା ସାଙ୍ଗରେ ଦେଲେ ବାଇଗଣ ବେଶୀ ଫିଟିଯିବ। 5-7 ମିନିଟ୍ ପରେ ବାଇଗଣକୁ ଦେଇକି ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ତାପରେ ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଥିବେ ସେତିକି ଆପଣଙ୍କ ମୁତାବକ ରଖିବେ। ଏବେ ଦେଖନ୍ତୁ ସବୁ ସିଝିଗଲାଣି ପରିବା। ଯଦି ଆପଣଙ୍କୁ ଦରକାର ଆଉ ଟିକେ ଆପଣ ଦେଇକି ସିଝେଇବେ। ମୋର ଏତିକି ପାଣି ଦରକାର। ଏତିକି ଦେଲା ପରେ ଏବେ ଦେଖନ୍ତୁ ହେଇଗଲା। ଆମେ ଏକ ପାତ୍ରକୁ ବାହାର କରିକି ଆମେ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଆକୁ ଭାତ, ରୁଟି ସହିତ ଯାହା ସହିତ ଖାଇଲେ ବି ଭଲ ଲାଗିବ।